Myself Naveen Kaji from Berhampur. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ବା ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କୁ ଗୋଟିଏ ସତର୍କ କରିବାକୁ ଚାହୁଁଛି। ଯେଉଁ ରଜ କୁଇନ୍ ଚାଲିଛି ଆମ ଓଡ଼ିଶା ଟେଲିଭିଜନରେ, ଯେଉଁମାନେ ଆମ ଅଲିଉଡ଼ ଷ୍ଟାର ମାନେ ବା ନିଜକୁ ଯେଉଁମାନେ ବନାଉଛନ୍ତି ଷ୍ଟାର ବୋଲି, ସେମାନେ ଯେଉଁ ଜଜେସ୍ ହେଇକି ବସନ୍ତି ସିଟ୍ରେ, ସେମାନେ କେମିତି ଛୋଟ ଝିଅଠୁ ଧରି ଆଡଲ୍ଟ ଝିଅମାନଙ୍କ ସହିତ ବି କେମିତି ବିହେଭ୍ କରୁଛନ୍ତି, ଅଶ୍ଳୀଳ ଇଙ୍ଗିତରେ ଭାଷା କହୁଛନ୍ତି, ସେମାନଙ୍କର ଯେଉଁ କ୍ୱେଶ୍ଚିନ୍ ପଚାରିବାର ଢଙ୍ଗ, ସେମାନଙ୍କର ଅଙ୍ଗଭଙ୍ଗୀ, ଶୈଳୀ ମାନେ ପୁରା ବକବାସ, ୟୁଜଲେସ୍, ନନସେନ୍ସ ଟାଇପ୍ର। ସେମାନେ ନିଜକୁ ବଡ଼ ତ ଷ୍ଟାର ଭାବୁଛନ୍ତି, କିନ୍ତୁ ଆଜିକା ମାନେ ଆଜିକା ଜେନେରେସନ୍ ତ ଓଡ଼ିଆ ହିରୋମାନଙ୍କୁ, ଓଡ଼ିଆ ଫିଲ୍ମକୁ କେହି ବାସି ପାଣିରେ ପଚାରନ୍ତିନି। ଆକ୍ଚୁଆଲି ଯେଉଁମାନେ ଅନପ୍ରଫେସନାଲ୍ ପିଲାମାନେ ଯେଉଁ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି, ତାଙ୍କଠୁ ଢେର ବହୁତ ଗୁଣରେ ଭଲ ବନାଉଛନ୍ତି, ବହୁତ କ୍ୱାଲିଟି ବନାଉଛନ୍ତି। ଡାଇଲଗ୍ ହେଉ ବା ସ୍କ୍ରିପ୍ଟ ରାଇଟିଂ ହେଉ ବା ଆକ୍ସନ୍ ହେଉ ବା ଏକ୍ସପ୍ରେସ୍ ହଉ and talking style of talking ହଉ, ଯେକୌଣସି ଜିନିଷ ହଉ, ଆପଣମାନେ ଦେଖୁଥିବେ ରଜ କୁଇନ୍ ଯେଉଁମାନେ ଝିଅମାନେ ନିଜକୁ ରଜ କୁଇନ୍ ହେବା ପାଇଁ, ଜିତ ହାସିଲ କରିବା ପାଇଁ ସେମାନେ ବହୁତ ଆଗ୍ରହ ସହିତ ଯାଉଛନ୍ତି ଏବଂ ପବ୍ଲିସିଟି ନିଜକୁ କରିବା ପାଇଁ ବହୁତ ଆଗ୍ରହ ସହିତ ଯାଉଛନ୍ତି। କିନ୍ତୁ ସେଠି ଯାଇ ଷ୍ଟେଜ୍ ଉପରେ ଏଇ ଯେଉଁ ଷ୍ଟୁପିଡ୍ ଜଜ୍ ମାନେ ଯେଉଁ ବସ ନିଜକୁ ଯେଉଁ ଓଡ଼ିଆର ଅଲିଉଡ଼ ଇଣ୍ଡଷ୍ଟ୍ରିର ଷ୍ଟାର ବନାଉଛନ୍ତି, ଗନ୍ଧ ବାସ୍ନା ନାହିଁ ସେମାନଙ୍କୁ, ଲାଙ୍ଗୁଏଜ୍ କହିବାକୁ ବି ଜଣା ନାହିଁ, ଇଂଲିଶ ପଦେ କହିବାକୁ ଜଣା ନାହିଁ। ଯେମିତି ଦେବାଶିଷ ପାତ୍ର, ଯିଏକି ନିଜକୁ ଅଲିଉଡ଼ ଷ୍ଟାର ବନାଉଛି, ତାର ଇଂଲିଶ ମୁଁ ଶୁଣିଥିଲି, ଗୋଟେ ଶୋରେ କହିଥିଲା ସେଇ ମାନେ ଜଣେ କହୁଥିଲା, I has go to hell. This is not has, it should be have. I have, not has." ମାନେ ଇଂଲିଶ କହିବାର ବି ଜଣା ନାହିଁ ଆଣ୍ଡ ଇଂଲିଶ ପ୍ରନାଉନ୍ସ ତ ଛାଡ଼, ଦୂରର କଥା, ଗ୍ରାମାଟିକାଲ ଇଂଲିଶ କେମିତି କୁହାଯାଏ ବି ତାଙ୍କୁ ଜଣା ନାହିଁ। କିନ୍ତୁ ଯେଉଁମାନେ ପାର୍ଟିସିପେଣ୍ଟ ମାନେ, ଯେଉଁ ଲେଡ଼ିଜ୍ ବା ଝିଅମାନେ, ଛୋଟ କଅଁଳର ବୟସରେ ଝିଅମାନେ ବି ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ କେଉଁ ଭଙ୍ଗୀରେ ମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି, ତାଙ୍କୁ କେମିତି ଅପମାନ କରୁଛନ୍ତି, ହୁଏତ ସେ କ୍ୱେଶ୍ଚିନ୍ ତାଙ୍କୁ ଯଦି ପଚରାଯିବ ମାନେ ଅନ୍ the spot, ସେମାନେ ବି ଆନ୍ସର୍ ଦେଇପାରିବେନି। ଦେ ଆର୍ ଅନଏବଲ୍ ଟୁ ଆନ୍ସର୍ this questions. But ସେମାନେ ଯେଉଁ ଗୋଟିଏ ଦେଖୁଥିଲେ ଶୋରେ, ଏଇ ବର୍ଷରେ ବୋଧେ ରଜ କୁଇନ୍ ଗୋଟେ ଶୋରେ ଛୋଟ ଛୋଟ ଝିଅ ପିଲା ଯାଇଥିଲେ, ବୋଧେ ତିନି ଚାରି ଜଣ ଝିଅ, ଯେଉଁ କି ଯାହାକି ଷ୍ଟାର୍ଟିଂ ଏଜ୍ ଅଫ୍ 9, 9ରୁ ପୁଣି 15 18 ବର୍ଷ ଯାଏଁ ବୋଧେ ହେବ। ତ ସେମାନଙ୍କୁ କ୍ୱେଶ୍ଚିନ୍ କରୁଛି, ସେ ଛୋଟ ଝିଅମାନେ କ୍ୱେଶ୍ଚିନ୍ କରୁଛି ନା, ପୁର ପିଠାରେ କେତେଟା କଣା ଅଛି? ଆବେ ୟୁଜଲେସ୍ ଜଜେସ୍, କେତେଟା କଣା ଅଛି? ତୋ ମାଆକୁ ଯାଇ ସେ କଥା ପଚାରିବେ। ତୋ ମାଆ ଯଦି ପୋଡ଼ ପିଠା କରିଥିବ କି କାକରା ପିଠା କରିଥିବ, ତୋ ଭଉଣୀ ଯଦି କରିଥିବ, ତ ପଚାରି ପାରିବୁ କି ମାନେ ଏଥିରେ କଣା କେତେଟା ଅଛି? ଗୋଟେ ଛୋଟ ଝିଅମାନଙ୍କୁ କେମିତି ପଚାରୁଛୁ ଅନ୍ the spot ଗୋଟେ ଲାଇଭ୍ ଶୋରେ? ହଁ, ଏମିତି ପ୍ରକାର ଶୋରେ କେ ପଚରାଯାଏ କ୍ୱେଶ୍ଚନ୍ ୟୁଜଲେସ୍ ଭଳି? ତୁମମାନେ ଯେଉଁ ପ୍ରକାର ଆକ୍ଟିଂ କରୁଛ, ଯେଉଁ ପ୍ରକାର ଲାଙ୍ଗୁଏଜ୍, ଡାଇଲଗ୍ କହୁଛ, ତ ଆମକୁ ଜଣା। ମାନେ ଓଡ଼ିଆ ଫିଲ୍ମ ଦେଖିଲେ ବାନ୍ତି ଲାଗୁଛି, ଦୁଃଖ ଲାଗୁଛି। ମୁଁ ଓଡ଼ିଶାରେ ମୁଁ ଜନ୍ମ ନେଇଛି, ଏମାନେ ଏମିତି ପ୍ରକାର ମାନେ ଟ୍ୟାଲେଣ୍ଟ ଯାଉଛନ୍ତି, ନିଜକୁ ମାନେ ଷ୍ଟାର ବନାଉଛନ୍ତି, ହିରୋ ବନାଉଛନ୍ତି ନିଜକୁ। କିଏ ତ ନିଜେ ନିଜେ ଭାବିଦେଲାଣି ଚକୋଲେଟ୍ ହିରୋ, କିଏ ତ ନିଜେ ନିଜେ ଭାବିଦେଲାଣି ମୁଁ ଭାଇଜାନ, ଓଡ଼ିଶାର ଭାଇଜାନ ମୁଁ, କିଏ ତ ଭାବିଦେଲାଣି ନିଜକୁ ନିଜ ଓଡ଼ିଶାର ମୁଁ ଶାହରୁଖ ଖାନ। ଏତେ ଷ୍ଟୁପିଡ୍ ଫିଲିଙ୍ଗସ୍ ରଖୁଛ। ଆରେ, ଆମେମାନେ ପବ୍ଲିକ୍ ମାନେ ତ କହୁନୁ ତୁମମାନେ କେଉଁ ପ୍ରକାର ହିରୋ। ଆମେ ତ ବାସି ପାଟିରେ ପଚାରୁନୁ, ଦେଖୁନୁ ବି। ତୁମେମାନେ ଶୋ କରୁଛ ଗୋଟେ ପାର୍ଟିସିପେଣ୍ଟକୁ ପବ୍ଲିସିଟି କରିବା ପାଇଁ, ତାକୁ ଉତ୍ସାହିତ କରିବା ପାଇଁ, ତାକୁ ଆଗକୁ ନେବା ପାଇଁ ଏଭଳି ଅଶ୍ଳୀଳ ଧରଣର, ମାନେ କ'ଣ କୁହନ୍ତି, ଏତେ ୟୁଜଲେସ୍ ଢଙ୍ଗରେ ତୁମେ କ୍ୱେଶ୍ଚନ୍ କରୁଛ। ଭାଷାରେ ତୁମର ମାନେ ସାମଞ୍ଜସ୍ୟ ରହୁନି। କେଉଁ ଭଳି ପ୍ରକାର କେମିତି ଜଜମେଣ୍ଟ କରାଯାଏ? ଏବେ ତୁମ ମାନେ ଜଜ୍ ହେବା ପାଇଁ ତୁମର ଯୋଗ୍ୟତା ଅଛି? ଦେବାଶିଷ ପାତ୍ର, ଏଇ ଯେଉଁ ଆମର କିଏ ତା ନା, ଏଇ ଛୋଟ ଏବେ ଜଷ୍ଟ ହିରୋ ହେଇଗଲା, ତାକୁ ଚକୋଲେଟ୍ ହିରୋ କରିଦେଲେଣି, ସ୍ୱରାଜ ବାରିକ। ସ୍ୱରାଜ କେଉଁଠିକାର? ମାନେ କେତେ ଟ୍ୟାଲେଣ୍ଟେଡ଼ ପିଲା ସେ। ସେ ଚକୋଲେଟ୍ ହିରୋ ହେଇଗଲାଣି। ତା ମୁହଁକୁ ଦେଖିଲେ ଚକୋଲେଟ୍ ହିରୋ ଭଳି ଲାଗୁଛି। ପାର୍ଟିସିପେଣ୍ଟ ମାନଙ୍କୁ, ସେମାନଙ୍କୁ ନେଇ ଜଜ୍ କରି ବସାଇ ସାରିଲେଣି ସିଟ୍ ଉପରେ। ତ ତ ଏଠୁ ଜଣାପଡ଼ୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆର କଳାକାରମାନେ କେତେ ମାନେ ଆଗକୁ ଯାଇଛନ୍ତି ଆଉ କେତେ ଭଦ୍ରାମୀ। ଇଂଲିଶ ତମକୁ ନିଜ କହିବାକୁ ଜଣା ନାହିଁ। "I has to go hell." Has no Bay. I ପାଖରେ ହାଜ୍ କେବେ ଲାଗେ କି? ଆଇଟା ଗୋଟେ କେତେ ପୁରୁଷ, କେଉଁ ପୁରୁଷ, ଫାର୍ଷ୍ଟ ପର୍ସନ୍ ନା ସେକେଣ୍ଡ ପର୍ସନ୍ ନା ଥାର୍ଡ଼ ପର୍ସନ୍? ଏଇଠି ହାଜ୍ ଲଗାଇଦେଲ। ହଁ, ନିଜକୁ ମାନେ ଯୋଗ୍ୟତା ଅଛି ତମର ଜଜ୍ ବନିବାର? ଭାଷା ତମକୁ ଜଣା? ଇଂଲିଶ କହିବାକୁ ଜଣା? ଯଦି ଜଣା ନାହିଁ, ଜଣଙ୍କ ମାନେ ପାର୍ଟିସିପେଟ୍ ମାନଙ୍କୁ ଏମିତି ଅଶ୍ଳୀଳ ଲାଙ୍ଗୁଏଜ୍ କାହିଁକି ୟୁଜ୍ କରୁଛ? ଏମିତି ରଙ୍ଗ ଢଙ୍ଗ କାହିଁକି ଇଏ କରୁଛ? ଛୋଟ ଝିଅମାନଙ୍କୁ ପଚାରିବ, ପୁର ପିଠାରେ କେତେଟା କଣା? ତୋ ମାଆକୁ ଯାଇ ପଚାରୁ ନେବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଓଡ଼ିଶା ସାରା ଭାଇରାଲ କରିଦିଅ। ମୁଁ ସେମାନଙ୍କର ଔକାତ ଦେଖାଇବାକୁ ଚାହୁଁଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ସବୁ ଷ୍ଟାର ବନାଉଛନ୍ତି, ଯେତେ ସବୁ ଭାଇଜାନ ବନାଉଛନ୍ତି, ଚକୋଲେଟ୍ ହିରୋ ବନାଉଛନ୍ତି, ସେଟା ଏବିକା ପିଲା ଆସୁଛନ୍ତି, କିଛି ଜଣା ନାହିଁ ଟ୍ୟାଲେଣ୍ଟ, ନିଜକୁ ନିଜେ ମାନେ ହିରୋ ବନାଉଛନ୍ତି, ହିରୋଇନ୍ ବନାଉଛନ୍ତି, ଖାମଖିଆଲ କରୁଛନ୍ତି। ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କର ହୋପଲେସ୍ କରୁଛନ୍ତି, ସେମାନଙ୍କ ଅଶ୍ଳୀଳ ଭାଷାରେ ମାନେ କମେଣ୍ଟ କରୁଛନ୍ତି। ନିଜକୁ ଭାଷା କହିବାକୁ ଜଣା ନାହିଁ, ଇଂଲିଶ ପଦେ କହିବାକୁ ଜଣା ନାହିଁ, ସେମାନେ ପୁଣି ଅଲିଉଡ଼ ଷ୍ଟାର ବନାଉଛନ୍ତି। ତ ଏଭଳି ପ୍ରକାର ଭିଡ଼ିଓଟିକୁ ଭାଇରାଲ କର, ଯେମିତିକି ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁମାନେ ନିଜକୁ ବାଦଶାହ ବନାଉଛନ୍ତି ବା ଷ୍ଟାର ବନାଉଛନ୍ତି, ବିଶେଷ କରି ସେ ଦେବାଶିଷ ପାତ୍ର, ତାର ଯେଉଁ ଅଙ୍ଗଭଙ୍ଗୀ, ତାର ଯେଉଁ ଭାଷା, ତାର ଯେଉଁ ଶୈଳୀ, ବହୁତ ଘୃଣା ଲାଗେ। ତା ପାଖକୁ ଏଇ ଭିଡ଼ିଓ ନିଶ୍ଚୟ ପହଞ୍ଚିବା ଦରକାର। ଧନ୍ୟବାଦ, ନମସ୍କାର।